ଚିରଦିନରେ ଆମର ଭବିଷ୍ୟତ ଯେ କି ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ତାଙ୍କ ଉପରେ ଏତେ ବଡ଼ ଆଦିବାସୀ ମହିଳା ଉପରେ ସେ ମନ୍ତବ୍ୟ ଦେବାର ସେଇଟା ଠିକ୍ ହେଲା ନାହିଁ ଯେହେତୁ କଂଗ୍ରେସ ସବୁବେଳେ ଆଦିବାସୀ ବର୍ଗଙ୍କୁ ନାଲି ଆଖି ଦେଖାଉଛନ୍ତି ଏହା ଆମେ ନିନ୍ଦା କରୁଛୁ ଯେତେବେଳେ ଏବେ ଆଦିବାସୀ ମହିଳା ଜଣଙ୍କୁ NDA ପ୍ରାର୍ଥୀ ଦେଇଥିବାରୁ ସେମାନେ ଜଲି ପୁଡ଼ି ଯାଉଛନ୍ତି ଯଦ୍ୱାରା କି ଅଧିକରୁ ଅଧିକ ତାଙ୍କର ଯେଉଁ ପ୍ରସ୍ତାବ ଆସୁଛି ଭୋଟ ଦେବାର ସେଇ ସବୁ ସେମାନେ ଆଉ ସହି ପାରୁନାହାନ୍ତି ତେଣୁ ଏହି ପ୍ରକାର ସେ କଂଗ୍ରେସ ମନ୍ତବ୍ୟ ସବୁ ରଖୁଛନ୍ତି ଅଜୟ କୁମାର କହିକିରି ତ ଆମେ ତାକୁ ନିନ୍ଦା କରୁଛୁ।